ସରକାରଙ୍କର ଉଚ୍ଚ ମନ୍ତ୍ରଣାଳୟରେ ଦେଶରକ୍ଷା ବିଭାଗର ଉଚ୍ଚ କର୍ମଚାରୀମାନେ ନିଜ ରାଜ୍ୟରେ, ପଡ଼ୋଶୀ ରାଜ୍ୟରେ ଏବଂ ସମଗ୍ର ପୃଥିବୀରେ ଘଟୁଥିବା ଘଟଣା ପ୍ରବାହ ଉପରେ ସଦାବେଳେ ସତର୍କ ଦୃଷ୍ଟି ରଖିଥାନ୍ତି ଏବଂ ସମୀକ୍ଷା କରିବାରେ ଲାଗି ପଡ଼ିଥାନ୍ତି। ତଦନୁଯାୟୀ କେଉଁ ସବୁ ସ୍ଥାନକୁ ସୈନ୍ୟ ଚାଳନା କରିବାକୁ ହେବ, କେଉଁ ସ୍ଥାନରେ କ୍ଷେପଣାସ୍ତ୍ରମାନ ଖଞ୍ଜାଯିବ ଏବଂ କେଉଁ ସବୁ ଅଞ୍ଚଳକୁ ସୁରକ୍ଷା ବଳୟ ମଧ୍ୟରେ ରଖିବାକୁ ହେବ, ସେସବୁ ବିଷୟ ସେମାନେ ସ୍ଥିର କରନ୍ତି। ଏହି ସମସ୍ତ ସାମରିକ କାର୍ଯ୍ୟାନୁଷ୍ଠାନ କଲାବେଳେ ସେମାନଙ୍କ ମନରେ ସ୍ୱତଃ ଏହି ପ୍ରଶ୍ନ ଜାଗ୍ରତ ହୁଏ ଯେ ଏ ସମସ୍ତ ସାମରିକ ବ୍ୟବସ୍ଥା ଆମକୁ ଶେଷରେ କେଉଁଠି ନେଇ ପହଞ୍ଚାଇବ। ଖ୍ରୀଷ୍ଟପୂର୍ବ 600 ବର୍ଷରେ ଜଣେ ଭାବବାଦୀ ନିଜ ଦେଶବାସୀଙ୍କୁ ଏକଥା ବିବେଚନା କରିବା ପାଇଁ କହିଥିଲେ ଯେ ସେମାନଙ୍କର କାର୍ଯ୍ୟ ସମୂହ ସେମାନଙ୍କୁ କେଉଁଠାରେ ପହଞ୍ଚାଇବ। ଯେଉଁମାନେ ପରମେଶ୍ୱରଙ୍କର ସେବା କରୁଛନ୍ତି ବୋଲି କହୁଥିଲେ, ସେମାନେ ଥିଲେ ଯୌନ ବ୍ୟଭିଚାରୀ, ଅଧାର୍ମିକ ଏବଂ ନିଷ୍ଠୁର। ଏହା ବ୍ୟତୀତ ସେମାନେ ଅନ୍ୟ ଭବିଷ୍ୟତ ବକ୍ତାମାନଙ୍କର ମିଥ୍ୟା ଭବିଷ୍ୟତ ବାକ୍ୟ ପ୍ରଚାରକୁ ଭଲ ପାଉଥିଲେ, କାରଣ ରାଜନୈତିକ ଦୃଷ୍ଟିକୋଣରୁ ସେମାନଙ୍କର ପରାମର୍ଶ ଉତ୍ତମ ପରି ମନେ ହେଉଥିଲା। କିନ୍ତୁ ଏହି ଭାବବାଦୀ ଜାଣିଥିଲେ ଯେ ସେମାନଙ୍କର ଜୀବନଧାରା ପରିଶେଷରେ ସେମାନଙ୍କ ଉପରକୁ ଈଶ୍ୱରଙ୍କର ଦଣ୍ଡାଜ୍ଞା ଆଣିବ। ସେଥିପାଇଁ ସେ ସେମାନଙ୍କୁ ବାସ୍ତବତାର ସମ୍ମୁଖୀନ କରାଇବାକୁ କହନ୍ତି, ଶେଷରେ ତୁମାନେ କ'ଣ କରିବ ତୁମାନେ? ସେହି ସମୟ ପାଇଁ ଏହା ଏକ ଉତ୍ତମ ପ୍ରଶ୍ନ ଥିଲା। ପ୍ରିୟ ବନ୍ଧୁ, ଆଜି ମଧ୍ୟ ସମସ୍ତଙ୍କ ପାଇଁ ତାହା ପ୍ରଯୁଜ୍ୟ। ଈଶ୍ୱରଙ୍କ ସହିତ ଆମମାନଙ୍କର ସମ୍ପର୍କ କି ପ୍ରକାର, ତାର ସମୀକ୍ଷା କରିବା ଆମମାନଙ୍କର ସମସ୍ତଙ୍କ ପକ୍ଷରେ ନିତାନ୍ତ ଆବଶ୍ୟକ। ବ୍ୟସ୍ତତାପୂର୍ଣ୍ଣ ଜୀବନ ମଧ୍ୟରେ ଆମେ କ'ଣ ଅଟକି ଯାଇ ନିଜକୁ ଏହି ପ୍ରଶ୍ନ ପଚାରିବା, ମୋର ଜୀବନ ଆଜି କେଉଁ ଦିଗକୁ ପରିଚାଳିତ? ଈଶ୍ୱରଙ୍କ ବାକ୍ୟ କହେ, ଆମ୍ଭେ କି ଏହିସବୁର ପ୍ରତିଫଳ ଦେବାନି? ଆମ୍ଭର ପ୍ରାଣ କି ଏହି ପ୍ରକାର ଲୋକଙ୍କଠାରୁ ପରିଶୋଧ ନେବନି?